सीएमसी निर्वाही जी कटक र जलमग्न अञ्चल बुली समस्या समाधान कले पूर्वतन विधायक प्रभात विश्वा बर्षा प्राकृतिक विपर्जय हो मेडिकल खोजा हुए प्रभात बाबुको हेले कटकवासी का चिन्ता बढ्वार लागि सबुआे खालि पा ଲଗାଣ ବର୍ଷାରେ କଟକର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହେତୁ ଅନେକ ଲୋକ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା ସହ ଘରେ ପାଣି ପଶିଯିବା ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଥିବା ଦେଖି ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଉକ୍ତ ସ୍ଥାନରେ ପହଞ୍ଚି ଜଳମଗ୍ନ ଅଞ୍ଚଳର ସମସ୍ୟା ବୁଲି ଦେଖିଥିଲେ ସିଏମ୍ସିର ନିର୍ବାହୀ ଯନ୍ତ୍ରୀ ଓ ଅନ୍ୟ କର୍ମଚାରୀଙ୍କ ସହ ଆଲୋଚନା କରି ଜଳ ନିଷ୍କାସନ ପାଇଁ ପାଣିପମ୍ପର ବ୍ୟବସ୍ଥା କରାଯିବା ସହ ବିଦ୍ୟାଧରପୁର ଅଞ୍ଚଳରେ ଜଳ ନିଷ୍କାସନ ଗେଟ୍ ଖୋଲିଥିବା ସୂଚନା ଦେଇଛନ୍ତି ଯାହାଦ୍ୱାରା ଅଞ୍ଚଳରେ ଜଳସ୍ତର କମିବାରେ ଲାଗିଛି ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜନସାଧାରଣଙ୍କ ନିକଟରେ ପହଞ୍ଚି ସମସ୍ୟାର ସମାଧାନ କରିବା ଯୋଗୁଁ ଲୋକଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି ବର୍ଷା ସ୍ଥିତିକୁ ନେଇ ସିଏମ୍ସି କମିଶନର ଶହେ ପଞ୍ଚସ୍ତରୀଟି ପମ୍ପସେଟ୍କୁ ପ୍ରସ୍ତୁତ ରଖିବା ସହ ଜାଇକାର ପମ୍ପିଂ ଷ୍ଟେସନ୍ ପ୍ରସ୍ତୁତ ରହିଥିବା କମିଶନର ସୂଚନା ଦେଇଛନ୍ତି କଡ଼କ ସହରରେ ଦୀର୍ଘ ବର୍ଷ ହେବ ଲୋକମାନେ ଜନପ୍ରତିନିଧି ଭାବେ ଗ୍ରହଣ କରିଥିବାରୁ ସଦାସର୍ବଦା ଜନତାଙ୍କ ସେବାରେ ସମସ୍ତ ସମୟ କାଟିବା ହିଁ ମୋର କର୍ତ୍ତବ୍ୟ ବୋଲି ପ୍ରଭାତ ବିଶ୍ୱାଳ ପ୍ରକାଶ କରିଛନ୍ତି କଡ଼କ ଜିଲ୍ଲାରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ ଭରସା ନ୍ୟୁଜ୍